Good afternoon, everyone. Welcome back to our YouTube channel, The Dreamers Coaching Center. We will discuss about the important question of history of plus 2 second year arts of 2026. ପିଲେ ମୁଁ ଯୋଉ 10-12ଟି କ୍ୱେଶ୍ଚନ୍ ଦେଇଛି ଏ 10-12ଟି କ୍ୱେଶ୍ଚନ୍ ବହୁତ ଚାନ୍ସେସ୍ ଅଛି ତୁମର ସେକେଣ୍ଡ ଇୟର ଏକ୍ଜାମ ବୋର୍ଡ ଏକ୍ଜାମରେ ଆସିବା ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚନଟି ହେଲା ମହାବୀରଙ୍କର ଜୀବନୀ ଓ ନୀତିବାଣୀ ବର୍ଣ୍ଣନା କର। କ'ଣ ଫାର୍ଷ୍ଟ କ୍ୱେଶ୍ଚନଟି ହେଲା କ'ଣ ପିଲେ, ମହାବୀରଙ୍କର ଜୀବନୀ ଓ ନୀତିବାଣୀ ବର୍ଣ୍ଣନା କର। ପ୍ରିଭିୟସ୍ ଇୟର ପଡ଼ିଥିଲା କ'ଣ, ଗୌତମ ବୁଦ୍ଧଙ୍କ ବିଷୟରେ ପଡ଼ିଥିଲା। ବହୁତ ଚାନ୍ସେସ୍ ଅଛି ଏ ବର୍ଷ କ'ଣ ମହାବୀରଙ୍କ ବିଷୟରେ ପଢ଼ିବା ପାଇଁ, ସେଥିପାଇଁ ମହାବୀରଙ୍କର ନୀତିବାଣୀ ଓ ତାଙ୍କର ଜୀବନୀ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନ ହେଲା ଭାରତୀୟ ସଂସ୍କୃତିକୁ ବୌଦ୍ଧ ଓ ଜୈନ ଧର୍ମର ଅବଦାନ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚନଟି କ'ଣ ପିଲେ, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମ ଓ ଜୈନ ଧର୍ମ କିପରି ଭାବରେ ପ୍ରଭାବିତ କରିଥିଲେ ତାହାକୁ ଆମକୁ ଲେଖିବାକୁ ପଡ଼ିବ, ବୁଝିଲ। ନେକ୍ସଟ ଅଛି କ'ଣ, ଗୁପ୍ତ ଯୁଗର ବିଜ୍ଞାନ ଓ ଧର୍ମ ଉପରେ ଆଲୋକପାତ କର। ତ ମାନେ ଗୁପ୍ତ ଯୁଗ ଆମେ ସମସ୍ତେ ଜାଣିଛୁ ଗୋଲ୍ଡେନ ପିରିୟଡ଼ ଅଫ ଆୱାର ହିଷ୍ଟ୍ରି। ତ ସେ ଗୁପ୍ତ ଯୁଗ ଯୋଉ ଆମର କ'ଣ ରହିଛି, ତ ସେଥି ତାର ଯୋଉ ବିଜ୍ଞାନ ଓ ଧର୍ମର ଯୋଉ ଉନ୍ନତି ହେଇଥିଲା ତା ଉପରେ ତମେ ଆଲୋକପାତ କରିବ। ଆମକୁ ସୁବର୍ଣ୍ଣ ଯୁଗ କୁହାଯାଉଥିଲା ନା ଗୁପ୍ତ ଯୁଗକୁ। ହଁ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ପିଲେ, ନେକ୍ସଟ କ୍ୱେଶ୍ଚନ ରହିଛି ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। କ'ଣ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉପରେ ଟିପ୍ପଣୀ ଦିଅ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଆମର ଓଡ଼ିଶା କେବେ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା ପିଲେ, 1936 ଏପ୍ରିଲ 1। ହଁ, ନେକ୍ସଟ କ୍ୱେଶ୍ଚନ ରହିଛି ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ଆଲୋଚନା କର। ଆମର ଯୋଉ ଭାରତୀୟ ସମ୍ବିଧାନ ରହିଛି ତାର ବୈଶିଷ୍ଟ୍ୟ, ତାର ଗୁଣାବଳୀ, ଫିଚର୍ସ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଏସବୁ କ୍ୱେଶ୍ଚନଟା ଆମକୁ ମନେ ରଖିବାକୁ ହେବ। ନେକ୍ସଟ କ୍ୱେଶ୍ଚନ ରହିଛି ଇଂରେଜ ମାନଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା ଭୂ ରାଜସ୍ୱ ନୀତି ଗୁଡ଼ିକ ଲେଖ। ଇଂରେଜ ମାନେ ଯୋଉ ପ୍ରଚଳନ କରିଥିଲେ ଭୂ ରାଜସ୍ୱ ନୀତି, ଯେମିତିକି ଆମ କ'ଣ ଫୌଜଦାରୀ ସିଷ୍ଟମ, ଆଉ ଆମର ରହିଲା ମାଲବାରୀ ସିଷ୍ଟମ, ତାପରେ ଆମର ଯୋଉ ରହିଲା ରୟତବାରୀ, ତାପରେ ରହିଲା ଆମର କ'ଣ ଯୋଉ ରହିଛି ସେ ଡେଲାଉସିଙ୍କର ଡେକ୍ଟୋରାଇନ୍ ଅଫ ଲେପ୍ସ, ରାଜସ୍ୱ ତଳାପ ନୀତି, ତାପରେ ସୂର୍ଯ୍ୟୋଦୟ ନିୟମ, ଏସବୁ ଗୁଡ଼ାଏ ରହିଥିଲା ଆମର। ତାପରେ ନେକ୍ସଟ କ୍ୱେଶ୍ଚନ ରହିଲା ପିଲେ କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦ ୱାର ଅଫ 1857 ଅର ଦ ଗ୍ରେଟ୍ ୱାର ଅଫ 1857, 1857ର ମହାନ ବିଦ୍ରୋହ ସମ୍ପର୍କରେ ବର୍ଣ୍ଣନା କର। 1857ର ମହାନ ବିଦ୍ରୋହ ଯୋଉ ହେଇଥିଲା ତାର ସମ୍ପର୍କରେ ବର୍ଣ୍ଣନା କରିବ। ଲଙ୍ଗ କ୍ୱେଶ୍ଚନର ଟ୍ରିକ୍ ହେଲା ପଏଣ୍ଟ, ଆପଣମାନେ ଯେତେ ପଏଣ୍ଟ ଲେଖିବେ ସେତେ ମାର୍କ ପାଇବେ। ନେକ୍ସଟ କ୍ୱେଶ୍ଚନ ରହିଛି କ'ଣ, 1817ର ପାଇକ ବିଦ୍ରୋହ ବିଷୟରେ। କ'ଣ ପାଇକ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ ନାଁରେ ସେ ମଧ୍ୟ ସୁପରିଚିତ। 1857ର କ'ଣ ପାଇକ ବିଦ୍ରୋହ ଉପରେ ବର୍ଣ୍ଣନା କରିବ। ନେକ୍ସଟ ରହିଛି କ'ଣ, ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଭୂମିକା। ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା ପିଲେ, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା, କିଏ କହିପାରିବ? ଅସହଯୋଗ ଆନ୍ଦୋଳନ ହେଇଥିଲା 1920ରେ। 1920ରେ ଅସହଯୋଗ, 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ଓ 1942ରେ କ'ଣ ଭାରତ ଛାଡ଼ ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଯୋଉ ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ। ଆଉ ଲାଷ୍ଟ କ୍ୱେଶ୍ଚନ ରହିଲା ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଲାଷ୍ଟ କ୍ୱେଶ୍ଚନ କ'ଣ, ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା। ଏଇ 10ଟି କ୍ୱେଶ୍ଚନ ବହୁତ ଚାନ୍ସେସ୍ ରହିଛି ପିଲେ ତମର ଇତିହାସ ଏକ୍ଜାମରେ ଲଙ୍ଗ କ୍ୱେଶ୍ଚନ ଆସିବାର ବହୁତ ଚାନ୍ସେସ୍। If anyone wanted this PDF, then contact this number. I will provide you the PDF. Contact to this number, WhatsApp number. Okay, thank you.